ଆପଣ ମାନେ ଜାଣିଥିବେ କିମ୍ବା ଅନୁଭବ କରିଥିବେ ଯେ ପାଣିର ସମସ୍ୟା ପ୍ରକୃତରେ ବର୍ଷା ଖରା ଦିନରେ ହୁଏ, କିନ୍ତୁ ମୁଁ ଆପଣମାନଙ୍କୁ ଖପ୍ରାଖୋଲ ବ୍ଲକର ବୁରମାଲ ଗାଁକୁ ନେଇକି ଯିବି। ସେଠାରେ ଖରାଦିନରେ ପାଣିର ସମସ୍ୟା ଦେଖିବା ସାଙ୍ଗରେ ବର୍ଷା ଦିନରେ ମଧ୍ୟ ଦେଖାଯାଇଛି। କିପରି ଭାବରେ ଆସନ୍ତୁ ଶୁଣିବା ଗୋଲାପୀ ଦ୍ୱୀପ ସାଙ୍ଗରେ 36 ପରିବାର ଦୀର୍ଘ 2005-06 ମସିହାରୁ ଏହି ପାଣିର ସମସ୍ୟାକୁ ସାମ୍ନା କରୁଛନ୍ତି। ନଲଚୁଆଁ ବେଶୀ ଅସୁବିଧା ହେଉଛି ବୋଲେ ନଲଚୁଆଁ ଗୋଟେ ଦେଇଥିଲି ଆଗଲି, ସେ ନଲ ଇଆଦେ 10 ବର୍ଷ ହେଲାନ, ସେ ନଲ ନସିଗଲା ଯେ ସେ ବଜାରରେ ଯେନ୍ ନଲ ଗୋଟେ ଅଛି ଯେ ସେ ନଲ୍କେ ଆମେ 2 କିଲୋମିଟରକେ ଆମେ ଯାଉଛୁ ଆର୍ ପାନ ସେନ ପାନ ଆଣୁଛୁ ଆର୍ ଖାଉଛୁ ବୋଲେ ଗୋଟେ ନଲ ଅଛି ଯେ ଝିର୍ ଝିର୍ ପାନି ଏଡ଼େ ଯାବାର ପରାକେ କାହାକୁ କେନ କରିବ ସେନିକି 2 କିଲୋମିଟରକେ ଗଲେ ଯେ ଆମେ ପାନ ଆଣିକରି ସେ ପାନିକେ ବ୍ୟବହାର କରୁଛୁ, ଖାଉଛୁ, ପିଉଛୁ, ଗାଧୁଛୁ। କାଣା ଇନ ଅଛେ, ଗାଧବାର ସୁବିଧା ନାଇଁନ, ଘାଟ ନାଇଁନ, ଯିବାର୍ ଲାଗି ରାସ୍ତା ନାଇଁନ, ନାଲି ଗୁଟକେ ପାନି ଟିକେ ଆଉଛେ ଯେ ଗାଧୁଥିମୁ ବେଲେ କଣ୍ଟା ପକେଇ ଦଉଛ, ଜମିରେ ଧାନ ମୁଜି ପକେଇ ଦଉଛନ୍, ସେଥି ହଲ ବଲତ ଆଣିକରି ଜୁତୁଛନ୍, ପାନି ଦଉଛନ୍। ଆର୍ ସେମାନେ ବୁର ମାରବାରେ ମୋର ଘରକେ ବି ଆସିଥିଲେ ପାନି ଲାଗି, ଆଉ ପେନ୍ ଆମର ସଟ ହଉଛେ ବୁରମାର ବଜାରରୁ ପାଣି ଆଣୁଛୁଁ, ଠୁଟି ଫୁଟା ବସ୍ତି ଭିତରୁ ପାଣି ଆଣିକରି ଖାଉଛୁଁ ବୋଲିକରି କହିଥିଲେ। ତାପରେ ମୁଇଁ ଜିମି ବୋଲୁଥିଲି ନିଜେ ତମର ସାଙ୍ଗେ ଜିମି, ଆଉ ତମେ ଯଦି ଅବିଶ୍ୱାସ ହଉଛ ମୋତେ ନି କହିବାର୍କେ କାଣା ବୋଲିକରି ବୋଲେ ମୁଇଁ ବି ସାଙ୍ଗେ ଜିମି, ଚାଲ ଜିମା ବୋଲିକରି କହିଲି। ସେମାନେ କହିଲେ ତମେ ନି ଗଲେ ବି ଚଲ୍ବା ଆରୁ ଆଜ୍ଞା ଗଲେ ବି ଚଲ୍ବା, ଆଜ୍ଞାକେ ନେଇକରି ଆମେ ଯାଉଛୁ ବୋଲେ ଆଉ ନିଜେ ଇମାନେ ବି ଯାଇଥିଲେ ଆରୁ ଭିଡ଼ିଓକେ ବି ଲେଖିକରି ଦେଇଛୁ ବୋଇଲେ। ଏହି ବୁରମାଲ ଗ୍ରାମର ଦଲିତ ବସ୍ତିର ପାଣିର ସମସ୍ୟାକୁ ନେଇ ଆମେ ତାଙ୍କ ସରପଞ୍ଚଙ୍କ ପାଖକୁ ଯାଇଥିଲୁ, ଖପ୍ରାକୁଲ ବ୍ଲକର ବିଡ଼ିଓଙ୍କ ପାଖକୁ ଯାଇଥିଲୁ ଓ RWSSର ଅଧିକାରୀ ପାଖକୁ ଯାଇଥିଲୁ। ଯେତେବେଳେ ଆମେ RWSS ଅଧିକାରୀଙ୍କୁ ଭେଟିଲୁ ସେ ମୋ ନଜରକୁ ଏପରି ଘଟଣା ଆସିନି ବୋଲିକି କହିଲେ, ଏପରି ସମସ୍ୟା ଆସିନି ବୋଲିକି କହିଲେ। ଗୁରୁମାଲର ସେମିତି କମ୍ପ୍ଲେନ୍ଟା ଆସିନଥିଲା, ଆଉ ଯଦି ମୁଁ ଜାଣିଥାନ୍ତି ତାହେଲେ ଇମିଡ଼ିଏଟଲି ଇନକ୍ୱାରି ପାଇଁ ଯାଇଥାନ୍ତି କି ମୁଁ ନିଜେ ଯାଇଥାନ୍ତି ସେଇଟା ଭିଜିଟ୍ କରିଥାନ୍ତି, ଦେଖିଥାନ୍ତି, କିନ୍ତୁ ମୁଁ ଜାଣିବାରେ ସେମିତି କିଛି ଆସିନାହିଁ। ସେଥିପାଇଁ ମୁଁ ଭିଡ଼ିଓ ଦେଖୁଥିବା ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରୁଛି ଯେ ଖପ୍ରାଖୋଲ ବ୍ଲକର RWSS ଅଧିକାରୀଙ୍କୁ 9438419939 ନମ୍ବରରେ କଲ୍ କରି ଚାପ ସୃଷ୍ଟି କରନ୍ତୁ। ମୁଁ ଶଙ୍କର, ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।